କାତଲା ମାଛର ଅନେକ ଗୁଡ଼ା ରେସିପି ବନେଇଥିବେ, କିନ୍ତୁ ଏଇ ରେସିପିଟା ସବୁଠାରୁ ସହଜ, ଭିନ୍ନ ଓ ନୂଆ ଷ୍ଟାଇଲରେ ବନିବ। ବଟ୍ ସବୁ ରେସିପି ଠାରୁ ଏଇ ରେସିପିଟା ଅନ୍ୟତମ। ଏଇ ରେସିପିରେ ମୁଁ ଗୋଟିଏ ୟୁନିକ୍ ପେଷ୍ଟ ଦେଖେଇଛି। ଆଉ ରେସିପିଟା ଦେଖିଲେ ନିଶ୍ଚୟ ବୁଝିପାରିବେ ଯେ ୟାର ପ୍ରୋସେସଟା ବେଶ୍ ଅନେକଟାଇ ଅଲଗା। ୟା ଛଡ଼ା ରେସିପିଟାକୁ ପରଫେକ୍ଟଲି କରିବା ପାଇଁ ତା ସହିତ ଅତି ଅବଶ୍ୟ ରହିବ ଟିପ୍ସ ଆଣ୍ଡ ଟ୍ରିକ୍ସ। ବାଇ ଦ ୱେ, ମୁଁ ଇତିଶ୍ରୀ, ଆପଣମାନେ ଦେଖୁଛନ୍ତି ଇତିଶ୍ରୀ କିଚେନ୍। ଆଉ ଆଜି ଆମର ରେସିପି ଏକଦମ ନୂଆ ଷ୍ଟାଇଲରେ କାତଲା ମାଛର ରେସିପି ବନେଇବା ପାଇଁ ମୁଁ ଏଠି 500 ଗ୍ରାମର କାତଲା ମାଛ ନେଇଛି। ଆଉ ପିସ୍ ଗୁଡ଼ାକୁ ଟିକେ ବଡ଼ ବଡ଼ କରିଛି। ଆଉ ଏଇଠି ଦେଇଦେଉଛି ଲୁଣ ଆଉ ହଳଦୀ। ଆଉ କଲର୍ ପାଇଁ ଏଡ୍ କରିଛି କାଶ୍ମୀରୀ ଲଙ୍କାଗୁଣ୍ଡ। ଆଉ ଏସବୁକୁ ଭଲ ଭାବରେ ଗୋଳେଇବା ପାଇଁ ଏଇଠି ଦେଉଛି ସୋରିଷ ତେଲ। ଆଉ ଏସବୁକୁ ହାତ ସାହାଯ୍ୟରେ ଭଲ ଭାବରେ ମ୍ୟାରିନେଟ୍ କରି ନେଉଛି। ତା ଆଗରୁ କହି ରଖୁଛି, ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ମାଛକୁ ମ୍ୟାରିନେଟ୍ କରିସାରିଲା ପରେ ମିନିମମ୍ ୟାକୁ 10ରୁ 15 ମିନିଟ୍ ପାଇଁ ଏମିତି ରଖିଦିଅନ୍ତୁ। ଭିଡ଼ିଓର ପ୍ରଥମରୁ ମୁଁ ଆପଣମାନଙ୍କୁ କହିଥିଲି ଗୋଟେ ୟୁନିକ୍ ପେଷ୍ଟ ବନେଇବି। ତ ଏଇ କାତଲା ମାଛର ରେସିପି ବନେଇବା ପାଇଁ ମୋତେ ଯାହା ଯାହା ଦରକାର ତ ମୁଁ ଏଇଠି କାଟିକି ରଖିଛି, ଯେମିତିକି 10-12ଟା ରସୁଣ, କିଛି ଅଦା, ବଡ଼ ବଡ଼ ପିସେସ୍ରେ ପିଆଜ, ଶୁଖିଲା ଲଙ୍କା 4-5ଟା, ଆଉ 2ଟା ବଡ଼ ସାଇଜ୍ର ଟମାଟୋକୁ ଏମିତି ବଡ଼ ବଡ଼ ପିସେସ୍ରେ କାଟିକି ରଖିଛି। ତ ପେଷ୍ଟ ବନେଇବା ପାଇଁ ମୁଁ ଏଠି ବ୍ଲେଣ୍ଡିଂ ଜାର୍ରେ କିଛି ବଡ଼ ବଡ଼ ପିସେସ୍ରେ କାଟିକି ରଖିଥିବା ପିଆଜକୁ ଦେଇଦେଉଛି। ଏବେ ଦେଇଦେଉଛି 4-5ଟା ଶୁଖିଲା ଲଙ୍କା। ଏବେ ଦେଇଦେଉଛି 10-12ଟା ରସୁଣ କଲି ଆଉ ହାଫ୍ ଇଞ୍ଚ ଅଦା ଟୁକୁରା। ଏବେ ଦେଇଦେଉଛି 1 ଚାମଚ ଜିରା। ତାପରେ ଦେଇଦେଉଛି 1 ଚାମଚ କଳା ସୋରିଷ। ଆଉ କଳା ସୋରିଷ ଏଠି ଆପଣମାନେ ବେଶୀ ୟୁଜ୍ କରିବେନି, ନହେଲେ ତରକାରୀଟା ପିତା ଲାଗିବ। ତାପରେ ଏଠି ଦେଇଦେଉଛି 2 ଚାମଚ ଧଳା ସୋରିଷ। ତାପରେ ଏଠି ଦେଇଦେଉଛି କିଛି ସୋରିଷ ତେଲ। ଆଉ ଏସବୁକୁ ଭିଜେଇ ରଖିବା ପାଇଁ ମୁଁ ଦେଇଦେଉଛି କିଛି ପାଣି। ଆଉ ଏଠି 1 ଚାମଚ ହଳଦୀ ଗୁଣ୍ଡ, କଲର୍ ପାଇଁ କାଶ୍ମୀରୀ ଲଙ୍କାଗୁଣ୍ଡ। ଆଉ ୟାକୁ ଗୋଟେ ସ୍ମୁଥ୍ ପେଷ୍ଟ ଏବେ ବନେଇ ଆଣିବା। ପେଷ୍ଟର ଟେକ୍ସଚରଟା କେତେ ଭଲ ଆସିଛି। ସୋରିଷକୁ ବେଶୀ ପାଣି ଦେଇ ପେଷ୍ଟ କରିବେନି, ତାହେଲେ ସୋରିଷଟା ବେଶୀ ପିତା ହେଇଯିବ। ଆଶା କରୁଛି ଏଇ ପଏଣ୍ଟ ଗୁଡ଼ା ରାନ୍ଧିବା ସମୟରେ ନିଶ୍ଚୟ ମନେ ରଖିବେ। ତ ଯେତେବେଳେ ଆପଣମାନେ ମାଛକୁ ଭାଜୁଛନ୍ତି ତ ଏଠି ତେଲକୁ ଭଲ ଭାବରେ ଗରମ କରନ୍ତୁ, ନହେଲେ ମାଛ ତଳେ ଲାଗିଯାଇକି ମାଛ ଭାଙ୍ଗିଯିବ। ତ ସେଥିପାଇଁ ତେଲକୁ ବହୁତ ଭଲ ଭାବରେ ଗରମ କରିବାର ଅଛି। ଆଉ ମାଛକୁ ଏଠି ହାଲକା ଚାମଚ ସାହାଯ୍ୟରେ ମୁଁ ୟାକୁ ଲଉଟି ନେଉଛି। ଦେଖିପାରୁଛନ୍ତି ଆର କେତେ ସୁନ୍ଦର କଲର୍ ଆସିଯାଇଛି। ତ ମାଛକୁ ଏଠି ଜମାରୁ ବେଶୀ ଭାଜିବେନି, ଏମିତି ହାଲକା କରିକି ଭାଜିବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ମୋର ଯେବେ ବି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚିଯିବ। ଆଉ ମାଛ ଏଠି ଭଜା ହେଇଯାଇଛି। ଆଉ ଏସବୁକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି। ତ ଏଠି ମାଛ ଭଲ ଭାବରେ ଆମର ଭଜା ହେଇଯାଇଛି। ଏବେ ସେଇ ତେଲରେ ଆଉ କିଛି ସୋରିଷ ତେଲ ମୁଁ ଆଡ଼୍ କରିଦେଉଛି। ଆଉ ଆମର ଏଠି ଗୋଟା ମସଲା କିଛି ମୁଁ ଆଡ଼୍ କରୁଛି, ଯେମିତିକି ତେଜପତ୍ର, ଅଳେଇଚ, ଡାଲଚିନି ଆଉ ଲବଙ୍ଗ। ତ ଏସବୁ ଟିକେ ଫୁଟି ସାରିଲା ପରେ କାଟିକି ରଖିଥିବା ଟମାଟର ମୁଁ ଏଠି ଆଡ଼୍ କରୁଛି। ଆପଣମାନେ ଏଠି ସ୍ପ୍ରିଙ୍ଗ ଅନିଅନ୍ ବା ଧନିଆ ପତ୍ର ୟୁଜ୍ କରିପାରିବେ। ଆଉ ଏସବୁକୁ ଭଲ ଭାବରେ ନରମ ହେବା ପାଇଁ ମୁଁ ଏଠି କିଛି ଲୁଣ ଆଡ଼୍ କରୁଛି ସ୍ୱାଦ ଅନୁସାରେ। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ମୁଁ ୟାକୁ 2ରୁ 3 ମିନିଟ୍ ପାଇଁ ଭଲ ଭାବରେ କଷି ନେଉଛି। ଆଉ ଟମାଟର ଯେପର୍ଯ୍ୟନ୍ତ ଆମର ନରମ ହେଇଯାଇଛି। ଗୋଟିଏ ଛୋଟ ଟିପ୍ସ, ଏଇ ଟମାଟର ସହିତ ଯଦି ଆପଣମାନେ କଟା ଧନିଆ ପତ୍ର ବା ସ୍ପ୍ରିଙ୍ଗ ଅନିଅନ୍ ଦେଉଛନ୍ତି, ତାହେଲେ ଦେଖିବେ ତେଲରେ ଦେବା ସତ୍ତ୍ୱେ ଧନିଆ ପତ୍ର ଗୁଡ଼ିକ ଖୁବ୍ ବେଶୀ ଜଳିଯିବନି ବା କଳା ହେଇଯିବନି। ତେଲ ସହିତ ଟମାଟର ଯେହେତୁ ପାଣି ଛାଡ଼ିଥାଏ, ସେଥିପାଇଁ ଦେଖିବେ ତେଲର ଟେମ୍ପରେଚରଟା ଏକଦମ କମିଯିବ। ଆଉ ଏଇଭଳିଆ ଧନିଆ ପତ୍ର ଦେଇ ରାନ୍ଧିଲେ ଗ୍ରେଭିର ଫ୍ଲେଭରଟା ବହୁତ ସୁନ୍ଦର ଆସିବ। ଆଶା କରୁଛି ଏଇ ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିବ। ଏବେ ଆମେ ଆଡ଼୍ କରିବା ପେଷ୍ଟ କରିକି ରଖିଥିବା ମସଲା। ଆଉ ସେଇ ଗିନାରେ ଲାଗିକି ରହିଥିବା ମସଲାକୁ ପାଣି ଦେଇକି ଭଲ ଭାବରେ ଧୋଇକି ୟା ଉପରେ 2ରୁ 3 ଚାମଚ ପାଣି ଆଡ଼୍ କରୁଛି। ଆଉ ୟାକୁ ମସଲା ସହିତ ଭଲ ଭାବରେ ମୁଁ ଏଠି ଗୋଳେଇ ନେଉଛି। ଆଉ ଅତି ଅବଶ୍ୟ ଆପଣମାନେ ଗ୍ୟାସ୍କୁ ଏଠି ଲୋ ଫ୍ଲେମ୍ରେ ରଖିବେ। ଆଉ ଏଠି କଲର୍ ପାଇଁ ଆଡ଼୍ କରୁଛି କାଶ୍ମୀରୀ ଲଙ୍କାଗୁଣ୍ଡ। ଏଠି ଆମେ ଆଉ କିଛି ମସଲା ଆଡ଼୍ କରିବାନି, ଅଲରେଡ଼ି ଆମର ମସଲା କିଛି ଆଡ଼୍ କରାଅଛି। ସେଥିପାଇଁ শুধু କଲର୍ ପାଇଁ କାଶ୍ମୀରୀ ଲଙ୍କାଗୁଣ୍ଡ ମୁଁ ଏଠି ଆଡ଼୍ କରୁଛି। ତ ଏଠି ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ୟାକୁ 2ରୁ 3 ମିନିଟ୍ ପାଇଁ ଭଲ ଭାବରେ ଏମିତି ଫୁଟେଇ ନେବି। ତ ଏଠି ଫୁଟ ଆସିସାରିଲା ପରେ ଗୋଳେଇ ନେବେ, ନହେଲେ ମସଲା ତଳେ ଲାଗିଯିବ। ଆଉ ଏଠି କଭର୍ କରିଦେବା 3ରୁ 4 ମିନିଟ୍ ପାଇଁ। ଏଠି ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିବେ। ତ ଏବେ 3ରୁ 4 ମିନିଟ୍ ପରେ ଦେଖୁଛନ୍ତି ମସଲା ସବୁ ତେଲ ଛାଡ଼ି ସାରିଲାଣି। ତ ଗ୍ରେଭି ପାଇଁ ଆମେ ଯେଉଁ ମସଲା ରେଡ଼ି କରିଥିଲେ, ତ ମସଲା ଏଠି ଆମର ପୁରା ରେଡ଼ି ହେଇଯାଇଛି। ତ ଏମିତି ୟାକୁ 2ରୁ 3 ମିନିଟ୍ ପାଇଁ ଚଲେଇ ସାରିଲା ପରେ ମୁଁ ଏଠି କଭର୍ ନ କରିକି ଆଉ 2-3 ମିନିଟ୍ ପାଇଁ ଛାଡ଼ୁଛି। ଦେଖିପାରୁଛନ୍ତି ସବୁ ତେଲ ବାହାରକୁ ବାହାରି ଆସିଲାଣି, ତାମାନେ ମସଲା ଏଠି ପରଫେକ୍ଟଲି ରେଡ଼ି ହେଇଯାଇଛି। ଏବେ ଆମେ ଏଠି ଆଡ଼୍ କରିବା ପାଣି। ତ ମୁଁ ଏଠି 3 ଗିନା ପାଣି ଆଡ଼୍ କରୁଛି। ଆପଣମାନେ ଜମାରୁ ବେଶୀ ପାଣି ଏଠି ୟୁଜ୍ କରିବେନି।
ଏବେ শুধুমাত্র ପାଣି ଏଡ୍ କରି ଗ୍ରେଭିଟାକୁ ବଢ଼େଇ ନେବା, କାରଣ ରେସିପିଟା শুধୁମାତ୍ର ତେଲ ମସଲା। ସେଥିପାଇଁ ଯେବେ କିଛି ସ୍ପେଶିଆଲ ଦିନ ଟାଇମ୍ରେ ରିକ୍ୱେଷ୍ଟ କରିବି ବନେଇ ନେବା ପାଇଁ। ବଟ୍ କେବେ କେବେ ଘରେ ବନେଇ ଇଜିଲି ଖାଇପାରିବେ। ଏଠି କିନ୍ତୁ ଆପଣମାନେ ଖୁବ୍ ବେଶୀ ପାଣି ଦେଇଦେବେନି। ଆଉ ଏବେ ୟାକୁ ଏଠି କଭର୍ କରିକି 4ରୁ 5 ମିନିଟ୍ ପାଇଁ ଛାଡ଼ୁଛି। ଅତି ଅବଶ୍ୟ ଆପଣମାନେ ଗ୍ୟାସ୍କୁ ଏଠି ଲୋ ଫ୍ଲେମ୍ରେ ରଖିବେ। ତ ଏଠି ଗ୍ରେଭିଟା ଆମର ପରଫେକ୍ଟଲି ରେଡ଼ି ହୋଇଯାଇଛି। ଏବେ ଭାଜିକି ରଖିଥିବା ମାଛ ସବୁ ଏଠି ଦେଇଦେବା। ଆଉ ଗୋଟେ କଥା ଆପଣମାନେ ଧ୍ୟାନରେ ରଖିବେ, ଯଦି ଖୁବ୍ ବେଶୀ ପାଣି ଦେଇଦେବେ ତାହେଲେ ବେଶୀ ସମୟ ଲାଗିବ ଫୁଟେଇବାକୁ। ଆଉ ସେଇ କ୍ଷେତ୍ରରେ ସୋରିଷଟା ବେଶୀ ପିତା ହେଇଯିବ, ଆଉ ସେଥିପାଇଁ ସ୍ୱାଦଟା ଭଲ ଲାଗିବନି। ତ ଏବେ ଏଠି ମାଛ ଦେଇ ସାରିଲା ପରେ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖି ଆଉ 5 ମିନିଟ୍ ପାଇଁ ମୁଁ ୟାକୁ ଫୁଟେଇ ନେଉଛି। ଆଉ 5 ମିନିଟ୍ ପରେ ମୁଁ କଭର୍କୁ ବାହାର କରିକି ଦେଖାଉଛି। ଦେଖୁଛନ୍ତି ଗ୍ରେଭିଟା କେତେ ଭଲ ଭାବରେ ହେଇଯାଇଛି, ଆଉ ମାଛ ତରକାରୀଟା ବି କେତେ ଲୋଭନୀୟ ଦେଖାଯାଉଛି। କଡ଼ାକୁ 2 ସାଇଡ଼୍ରେ ଧରିକି ମିଶାଇ ନେବେ। ଚାମଚ ଦେଇ ଗୋଳେଇଲେ ମାଛ ଭାଙ୍ଗିଯିବାର ସମ୍ଭାବନା ବେଶୀ ରହିଥାଏ। ଚାମଚ ସାହାଯ୍ୟରେ ହାଲକା ଭାବରେ ମାଛକୁ ଗୋଳେଇ ନେବେ। ଆଉ ୟାକୁ ଗାର୍ନିଶ୍ ପାଇଁ ଦେଇ ଦେଉଛି ଟମାଟୋ ପିସେସ୍। ଆଉ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ ରଖିକି ଆଉ 2ରୁ 3 ମିନିଟ୍ ପାଇଁ କଭର୍ କରିକି ଫୁଟେଇ ନେଲେ ହିଁ କିନ୍ତୁ କାତଲା ମାଛର ରେସିପି ଆପଣଙ୍କର ପରଫେକ୍ଟଲି ରେଡ଼ି ହେଇଯିବ। ଆଉ ଲାଷ୍ଟରେ କିଛି ଧନିଆ ପତ୍ର ଦେଇ ଫିନିସିଂ କରିବା। ଆଶା କରୁଛି ସମ୍ପୂର୍ଣ୍ଣ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ ଭଲ ଲାଗିଥିଲେ ସବୁଥର ଭଳିଆ ମୋତେ କମେଣ୍ଟରେ ଜଣାଇବାକୁ ଭୁଲିବେନି। ତ ମୁଁ ଏଠି ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି ଆପଣମାନେ ଏହି ରେସିପି ଥରେ ଟ୍ରାଏ କରନ୍ତୁ। ଆଉ ଏବେ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ କିଛି ଗରମ ମସଲା ଏଠି ଦେଇକି ମୁଁ ୟାକୁ ପୁଣି କଭର୍ କରିକି ରେଷ୍ଟରେ ଛାଡ଼ି ଦେଉଛି। ତ ମୁଁ ଏଠି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇଛି। ଆଉ ଏବେ ଏଠି ମୁଁ ୟାକୁ ବାହାର କରିକି ଦେଖାଉଛି ଆମର ଗ୍ରେଭିଟା କେତେ ଭଲ ଆସିଛି। ଟମାଟୋ ଭଲ ଭାବରେ ସିଝି ଯାଇଛି କିନ୍ତୁ ଗୋଟା ଗୋଟା ଅଛି, ଆଉ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ତ ଏହି ରେସିପିକୁ ଥରେ ଟ୍ରାଏ କରନ୍ତୁ। ଆଉ କେମିତି ଲାଗିଲା କମେଣ୍ଟରେ ଜଣାଇବାକୁ ଜମାରୁ ଭୁଲିବେନି। ଦେଖା ହେବ ପୁଣି ଏକ ନୂଆ ରେସିପି ସହିତ ନେକ୍ସଟ ଏପିସୋଡ଼ରେ। ଭଲରେ ରହିବେ, ସୁସ୍ଥ ରହିବେ। ଜୟ ଜଗନ୍ନାଥ।